ବେଶୀ କାଣା ଯୋଡ଼େ ଯୋଡ଼େ କାଢ଼େ ରନ୍ଧା हेलो फ्रेंड्स, नमस्कार, जय जगन्नाथ। वेलकम टू माय चैनल गुरु डेली ब्लॉग्स 85। एक्चुअली मोर केते दिन इच्छा थिला जे मंगला को ओसा दिन मो गाँव को जाई पारि बोली हेले आज माँ मो डाका सुनिछन्ती आ गाँव को आछे और मोर भोग नहीं जाऊँगी मैंने मंगला पाखु पूजा हो आपण मैंने देखिए जे आम गाँव में केमती मंगला पूजा हुए। तो आपण मैंने समस्त रिक्वेस्ट भिडियो एंड पर्यटन समस्त निश्चिंत देखिए और भल लगे लाइक शेयर कमेंट निश्चिंत करेंगे आउ तो कहबी आपण मैंने पूरा मैंने भिडियोटा ही देखिए एंड पर्यटन कौटा भल लगे कि कौटा कौन लगे कमेंट निश्चिंत जनइबे। चलते भिडियोटा आरंभ करिए। कतरा माए परिधान कले केन्दे करी सचार खेनिर चलिले मंगलांग पूजा विधिन तेणुकरी विजय कले गदक्षण सती राजार नगरकु बुली गले कदरती राजार नगरे जाई प्रवेश होइले केन्दुतर निय बोली बोली न बोइले दूर करी तांकु हौडिले गहु राजार नगर करुथिले गहु चंडालुणी नंदनर नारी मते नचिले पुणी केन्दुटार मते स्मरणा करी खाई बुझे फल से कही मंगला विजे करी गले भुवन जाई प्रवेश होइले खेलिया चंडालुणी गला पदार्थ मान बजारू आनिला हईमान बादशा करो छेना पणा दूध पिठाइले करिले कचिना पदार्थ मान घर धु आनिला चंदन कपूर पानी गृहरे छेचिला करी देव आसी पुणी यहाँ छुई चाकर जे बेगे चली गले चंडालुणी घर ठारे जगिन बसिले मत समय सिया चंडालुणी गला अन्न पानी किछि केउ ठारे न पाइला लोक जो बोलिले तार लोक जो बोलिले राजा माइले कबंध हानि पकाइले मान सुरे बसाइले हाथुनी चंडालुणी कांद गड़ कला राजा नगरकु कांदी कांदी आसुथिला ताहालागि मंगला जे विजे करि गले आसिले चंडालुणी बाटरे भेटिले मोरा बोलंती तुलो कांदु काहि पाई मोर मन बांछा जे खुदाई बिरुकी आसुनी चंडालुणी कांदु अछि गोटी मोर संचिला मोर सात दुख गति अदोरे राजा मोर पुअकु माइला सुरिया बदारे आनी सुरी आइला एवं संचि तुलो बेगा
ଚନ୍ଦନ ନେଇ ପୂଜା ବିଧି କଲା ଧୂପ ଦୀପ ନଇବଦ ଗନ୍ଧ ପୁଷ୍ପରେ ଲାଗିଲେ ସେହି ବନ ସେହି ଚିହ୍ନ ତଥା ରୂପବନ୍ତ କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ କାଠପତ୍ର ମାଛ ଶାଗ ଘେନି ନଇଲା ଆପଣା ଘରେ ଦେ ଆସି ପ୍ରବେଶ ହୋଇଲା ତାହା ଦେଖି ଚଣ୍ଡାଳୁଣି ହର ସେ ହୋଇଲା ଧର୍ମନ୍ଦ ଚତୁଦାନ ଝିଅ ବାପାଇଲା ପ୍ରସାଦ ମାଙ୍କର ଶିରରେ ଘେନିଲା ଜୟ ମା ମଙ୍ଗଳା ବୋଲି ଧନବତ କଲା ଯାହାର ଘରେ ଯାଇ ପ୍ରବେଶ ହୋଇଲେ ଉପନନ୍ଦରେ କିଛି ଦିନ ଗଲା ବହି ମଙ୍ଗଳାଙ୍କ ପୂଜା ଦିନ ହୋଇଲା କଦହି ରାଜଦୂତ ଠାବେ ଠାବେ ରହୁଥିଲେ ତାର ସାତ ପୁତ୍ରଙ୍କୁ ଯେ ଖଡ଼ରେ ହାଣିଲେ କୁଟିଲେ ମାଂସ ଶିଳରେ ବାଟିଲେ ସାତ କୋଟି ସାତ ଖୋଳି ତାହାଙ୍କୁ କହିଲେ କୌଣସି ରାଜଦୂତ ଛାମୁରେ କହିଲେ ସାତ ପୁତ୍ର ପୋତିଲୁ କହିଲେ ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ କେବଳ ପ୍ରକାରେ ସେ ବଞ୍ଚିବା ବଳିଲେ ପୁତ୍ରମଲ ବୋଲି ଚଣ୍ଡା ଲୁଣି ନ ଜାଣଇ କହିବା ନବାଦ ଯେ ବଜାରୁ କିଣଇ ଏମତ ବେଳରେ ଲୋକ କହିଲେ କଥୋତେ ମୋର ସାତ ପୁତ୍ର ରାଜା ପୁଞ୍ଜି ନ ବସିଲେ ମାନେ ରାଜାଙ୍କୁ କହିଲେ ଉପରେ ପୋତିବା ଲୋକ କେମନ୍ତ ବଞ୍ଚିଲେ ତାହାକୁ ମହାରାଜା ବହୁ ପାପ କଲା ଆସନ୍ତା ମଙ୍ଗଳବାରେ ଆଣିବ କହିଲା ଜୀବନ ପ୍ରାୟ କରି ତାହାକୁ କାଟିବ ସେନାପତି କରି ମାଂସ ଧୂଳିରେ ଫିଙ୍ଗିବ ରାଜା ପାଇଁ ଦୂତ ମାନେ ବେଗେ ଚାଲିଗଲେ ଯେଝା ଗୃହରେ ଯାଇନ ପ୍ରବେଶ ହୋଇଲେ ଫେନ ମାମ ଗଳା ଭକ୍ତି ପଡ଼େ ଦେଇନ ଗଳା ବିଜେ କଲେ ପୁତ୍ରମାନଙ୍କୁ ଦେ ଜୀବ ଦାନ ଦେଲେ ସେଇ ଦିନ ସେଇ ନহিଲା ପ୍ରାଣନାଶ ମଙ୍ଗଳା ଯେ ହୋଇଲେ ହସ ହସ ଦେଖି ଚଣ୍ଡାଳୁଣି ପାଦରେ ପଡ଼ିଲା ଉଠିକର ପତ୍ର ଦୌଡ଼ି ଛାମୁରେ କହିଲା ମତେ ମହାରାଜା ବିଜୟ ହୋଇଲା ଆତଙ୍କିତ ହୋଇ ମତେ ଝାଟକା ଲାଗିଲା ରାଜା ବୋଲୁଛନ୍ତି ଫୁଲ ଶୁଣ ଚଣ୍ଡାଳୁଣି ତୋରେ ସଙ୍ଗରେ ମିତ୍ର ହୋଇ ମାରି ପୁଣି ବହୁତ ପ୍ରକାରେ ଶାସ୍ତି ଦେଲି ଯେ ତୁମକୁ ଆସୁଛି ଦୋଷ ଆମ ମଙ୍ଗଳ ସବୁଦା ଭିନ୍ନ ଜାତି ସଙ୍ଗେ ତୁମେ ପବିତ୍ର ହୋଇବ ସେଇ ଯେ କୁକୁଡ଼ା ମଦ ମାଂସ ଯେ ଆଣିବ ତେବେ ତୁମ ସଙ୍ଗେ ମିତ୍ର ହୋଇବ ହୋଇଲେ ମୋ ପ୍ରୟୋଜନ ଏଠି କିଛି ନାହିଁ ତାହା ଶୁଣି ମହାରାଜା ସନମତ କଲା ଉଚ୍ଚ ଡାକ ଦେଲେ ଶଙ୍ଖ ହୁଳ ହୁଳି ପୂଜା ବିଧି ସାରିଲେ ପ୍ରସାଦ ମାଙ୍କର ଶିରରେ ଘେନିଲେ ରାଜରାଣୀ ଲୋକ ପୂଜା ଯେ ସାରିଲେ ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ ଫୁଲପ୍ରସାଦ ମାଙ୍କର ଶିରରେ ଘେନିଲେ ମଙ୍ଗଳା କୁମାରୀ କେନ୍ଦୁ ତାର ହିକାଇଲେ ଏକନନ୍ଦରେ ତୁମ୍ଭେ ଶୁଣ ହେ ଅର୍ଜୁନ ପଦମାସ ବୁଝିବାକୁ ବସିଲ ଯେ ରାଜନ ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ ରାଜାର ଭଗବତୀ ଦେଖି ପ୍ରସନ୍ନ ହୋଇଲେ ପଦମାସ ଭୁଞ୍ଜି ରାଜା ବସିଲେ କଦହୁ ଦେଖୁ ମଦ ଦୁଃଖ ପାନ ଥିଲା କହୁ ଅମୃତ ହୋଇଲା ମାଂସ ମଦ ହେଲା ଦୁଃଖ ଦେଖିଲ ଯେ ମହାରାଜା ହୋଇଲେ ତବଦ ଧନ୍ୟ ଧନ୍ୟ ମଙ୍ଗଳାକ ବୋଲି ନ ବସିଲେ ମଙ୍ଗଳା କୁମାରୀ ସେଉ ପୁଞ୍ଜି ନ ବସିଲେ ଆଗମନ ସାରି ରାଜା ବିଜେ କରି ଗଲେ ଆପଣ ନଗରେ ଯାଇ ପ୍ରବେଶ ହୋଇଲେ ହୁଅନ୍ତି ଉଚିତ ଜାଣି ମହାଦେବୀ ଯେ ଆନନ୍ଦ ହେଲେ ଦହୁ ରାଜନର ନାରୀ ମାନେ ଆନନ୍ଦିତ ଦହୁ କହିଲେ ତୁମ୍ଭେ ଶୁଣ ହେ ଅର୍ଜୁନ ଏହି ରୂପେ ତୁମ୍ଭଙ୍କୁ ଯେ ଦେଲେ ପୁତ୍ର ଦାନ ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ ଦିନ ବଂଶ ତାର ବର୍ଦ୍ଧିତ ହୋଇବ ଧନ ଧନ ପୁତ୍ର ବିଦ ଆବର ଦୁର୍ଗତି ମଙ୍ଗଳା ସେବିଲେ ଆଉ ନଥାଏ ବିପତ୍ତି ଏ ଭାଇ ବସିବି ଏ ବୁଆ
ଏତେ ଲୋକ ଫଟୋ ନେଇ କଣ ଡେଲି ଯାଇଛି ଆପଣମାନେ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଆପଣମାନଙ୍କୁ ଭିଡ଼ିଓ ତ ବହୁତ ଭଲ ଲାଗିଥିବ। ଆଉ ହଁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।